ଦେଖନ୍ତୁ ବର୍ତ୍ତମାନ ଆସି ଯେଉଁ ମହାମହିମଙ୍କର କାର୍କେଡ ଆସି ମନ୍ଦିର ସମ୍ମୁଖରେ ପହଞ୍ଚି ସାରିଲାଣି, ଯେଉଁଭଳି ଭାବରେ ଲୋକମାନେ ଯେଉଁ ଅପେକ୍ଷା କରିଥିଲେ ଅପେକ୍ଷାର ଅନ୍ତ ଘଟିଛି, ଯେଉଁଭଳି ଭାବରେ ଛୋଟ ଛୋଟ ପିଲାମାନେ ପତାକା ଧରି ପତାକା ହଲେଇ ମହାମହିମଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି କିଛି କିଛି ମନ୍ଦିର ସମ୍ମୁଖରେ ପହଞ୍ଚୁଛନ୍ତି, କିଛି ସମୟ ମଧ୍ୟରେ ମନ୍ଦିର ପ୍ରବେଶ କରିବେ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ କୁହାଯାଉଛି ସମସ୍ତେ ହାତ ହଲେଇ ମହାମହିମଙ୍କୁ ସ୍ୱାଗତ ଜଣାଉଛନ୍ତି, ଛୋଟ ଛୋଟ ପିଲାମାନେ ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ସବୁ ଲୋକମାନେ ସବୁ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଯେଉଁଭଳି ଭାବରେ ମହାମହିମଙ୍କୁ ଦେଖିବା ପାଇଁ ଯେଉଁ ଆସିଛନ୍ତି ସେମାନେ ଏଠାରେ ଅପେକ୍ଷା କରି ରହିଛନ୍ତି ମହାମହିମ କେତେବେଳେ ଆସି ପହଞ୍ଚିବେ। ତେଣୁ ଯେହେତୁ ସବୁ ଯେଉଁଭଳି ଭାବରେ ସବୁର ଅନ୍ତ ଘଟିଛି, ଏବେ ମହାମହିମ ରାଷ୍ଟ୍ରପତି ଆସି ଯେଉଁଭଳି ଭାବରେ ମନ୍ଦିର ସମ୍ମୁଖରେ ପହଞ୍ଚିଛନ୍ତି, ମନ୍ଦିର ମଧ୍ୟକୁ ଏବେ ପ୍ରବେଶ କରିବେ, ଏଥିପାଇଁ ସବୁ ପ୍ରକାରର ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମସ୍ତେ ଏଠାରେ ବର୍ତ୍ତମାନ କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ଭିତରକୁ ପ୍ରବେଶ କରିବେ ସେ ନେଇ ଯେଉଁ ମନ୍ଦିର ପୂଜକ ମଧ୍ୟ ସେଠାରେ ଅଛନ୍ତି, ମନ୍ଦିରର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ସେମାନେ ମଧ୍ୟ ସେଠାରେ ଅଛନ୍ତି, ମହାମହିମଙ୍କୁ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଏବେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲଉଛନ୍ତି ଏବଂ କିଛି ସମୟ ମଧ୍ୟରେ ମନ୍ଦିରକୁ ପ୍ରବେଶ କରିବେ। ତେଣୁ ଏ ପାଇଁ ସମସ୍ତେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ଯେଉଁଭଳି ଭାବରେ ମନ୍ଦିରକୁ କିଭଳି ଭାବରେ ମହାମହିମଙ୍କୁ ପାଛୋଟି ନେବେ, ମନ୍ଦିର ଭିତରକୁ କିଭଳି ଭାବରେ ସେ ପାଛୋଟି ନେବେ, ସେଥିପାଇଁ ସମସ୍ତେ ବ୍ୟସ୍ତ ରହିଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ମଧ୍ୟ ଆସିଛନ୍ତି ଏବଂ ଏବେ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ମହାମହିମ ରାଷ୍ଟ୍ରପତି, ସମସ୍ତେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଯେଉଁଭଳି ଭାବରେ ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହୋଇଛନ୍ତି, ଯେଉଁ ବିଧାୟକ ଅଛନ୍ତି, ବିଜେପିର ଅନେକ କର୍ମକର୍ତ୍ତା ଏବଂ ନେତା ମନ୍ତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏବେ କିଛି ସମୟ ମଧ୍ୟରେ ସେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ମାଆଙ୍କର ଯେଉଁ କିଚକେଶ୍ୱରୀଙ୍କର ଦର୍ଶନ କରିବେ, ସେଠାରେ ଯେଉଁ ବେଢ଼ା ପରିଦର୍ଶନ ଅଛି, ମାଆଙ୍କର ଆଳତୀ ଅଛି ଏବଂ ପୂଜା ମଧ୍ୟ କରିବେ। ଏବେ ଦେଖନ୍ତୁ ଯେଉଁଭଳି ଭାବରେ ସିଏ ସବୁବେଳେ କୁହାଯାଏ ଯେ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଛୋଟ ଛୁଆମାନଙ୍କୁ ସେ ବହୁତ ଭଲ ପାଆନ୍ତି, ତେଣୁ ସେ ଯେତେବେଳେ ବି ଆସନ୍ତି ମୟୂରଭଞ୍ଜକୁ ଆସନ୍ତି ସେ ଛୋଟ ଛୋଟ ପିଲାମାନଙ୍କୁ ଦେଖିବେ, ସେ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି ଏବଂ ସେମାନଙ୍କୁ ଚକୋଲେଟ୍ ଦିଅନ୍ତି, ସେମାନଙ୍କୁ ସ୍ନେହରେ ମାନେ ସ୍ନେହରେ ଗେଲ ମଧ୍ୟ କରନ୍ତି। ତେଣୁ ଯେତେବେଳେ ସେ ଦେଖିଥିଲେ ଲୋକମାନେ ତାଙ୍କୁ ସବୁ ହାତ ହଲେଇ ଡାକିଥିଲେ, ସେ ସେମାନଙ୍କ ପାଖକୁ ଯାଇଥିଲେ ଏବଂ ସେମାନଙ୍କ ସହିତ ସେମାନଙ୍କୁ ସ୍ୱାଗତ ଜଣାଇ ହାତ ହଲେଇ ଆସିଛନ୍ତି। ତେଣୁ ଏବେ ସିଏ ବର୍ତ୍ତମାନ ମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି, ମନ୍ଦିରର ଯେଉଁ ପୂଜକମାନେ ରହିଛନ୍ତି ଏବଂ ମନ୍ଦିରର ପରିଚାଳନା କମିଟିର ସମସ୍ତ ସଦସ୍ୟ ତାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର ଭିତରକୁ, ସମସ୍ତଙ୍କ ସହିତ ସେ ଆଲୋଚନା କରୁଛନ୍ତି, ସମସ୍ତେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଏବଂ ମାଆଙ୍କର ମାଆଙ୍କୁ ଦର୍ଶନ କରିବେ ଏବଂ ପୂଜାର୍ଚ୍ଚନାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ମନ୍ଦିର ସମସ୍ତଙ୍କର ଯେଉଁଭଳି ଭାବରେ କହିବା ପାଇଁ ଗଲେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ଯେଉଁଭଳି ଭାବରେ ଜଣେ ରାଷ୍ଟ୍ରପତି ପ୍ରଥମ କରି ଜଣେ ରାଷ୍ଟ୍ରପତି କିଚକେଶ୍ୱରୀ ମାଟିକୁ ଆସୁଛନ୍ତି ବା ଯେଉଁ କିଚକେଶ୍ୱରୀ ମନ୍ଦିରରେ ପ୍ରବେଶ କରୁଛନ୍ତି, ଏହା ପୂର୍ବରୁ ଯେଉଁଭଳି ଭାବରେ ମୁଁ କିଛି ସମୟ ପୂର୍ବରୁ କହୁଥିଲି ମହାମହିମ ଯେତେବେଳେ ସିଏ ଝାଡ଼ଖଣ୍ଡର ରାଜ୍ୟପାଳ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ବିଭିନ୍ନ ସମୟରେ ମନ୍ଦିରକୁ ଆସିଥାନ୍ତି, କିନ୍ତୁ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଥର ମା କିଚକେଶ୍ୱରୀ ମନ୍ଦିରକୁ ଗସ୍ତ ବା ଖିଚିଙ୍ଗ ମନ୍ଦିରକୁ ଗସ୍ତ କରିଛନ୍ତି। ସମସ୍ତଙ୍କ ମନରେ ଆଶା ରହିଛି, ଯେଉଁଭଳି ଭାବରେ ମନ୍ଦିରର ପୂଜକଙ୍କର ଆଶା ରହିଛି ଏବଂ ଯେଉଁ ପରିଚାଳନା କମିଟିର ମଧ୍ୟ ଆଶା ରହିଛି ଯେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ନିକଟକୁ ନିଶ୍ଚିତ ଭାବରେ ଏ ମନ୍ଦିରକୁ ନେଇକି କିଛି ବା ମନ୍ଦିରର ଡେଭଲପ୍କୁ ନେଇକି ନିଶ୍ଚିତ ଭାବରେ କିଛି ରାସ୍ତା ଫିଟିବ ଏବଂ ଏ ମନ୍ଦିରର କିଛି ନା କିଛି ଉନ୍ନତି ନିଶ୍ଚିତ ଭାବରେ ହେବ।